କରିବେ କି ଯେ ୟୁଟ୍ୟୁବରେ କାହିଁକି ସମସ୍ତେ ଭିଡ଼ିଓ କରୁଛନ୍ତି, ଯେ ୟୁଟ୍ୟୁବ ପଛରେ କାହିଁକି ଧାଇଁଛନ୍ତି ସମସ୍ତେ? ୟୁଟ୍ୟୁବରେ କ'ଣ ପାଇଁ ଆମେ ଭିଡ଼ିଓ ବନଉ? ବେକାର ଧନ୍ଦା ମାନେ କ'ଣ, ବେକାର କାମ, ଫାଲତୁ କାମ, ଯାହାକି ଭିଡ଼ିଓ ମାନେ ବନେଇବା ଛାଡ଼ିବା। ଫ୍ରେଣ୍ଡସ୍ ଗୁଡ଼ ମର୍ଣ୍ଣିଙ୍ଗ, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି ଆପଣମାନେ? ଭଲ ହେଇଥାନ୍ତୁ, ଖୁସି ରୁହନ୍ତୁ, ହସ ଖୁସି ରୁହନ୍ତୁ, ଠାକୁରଙ୍କ ଦ୍ୱାରା ସମସ୍ତେ ଖୁସି ରୁହନ୍ତୁ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, ହସ ଖୁସିରେ ଅଛି। ଆଉ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ ସରି କହୁଛି, ଦୁଇ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ଛାଡ଼ିନଥିଲି, ଆଉ ମାନେ କାମ ରହୁଛି, ସେ ଡ୍ୟୁଟି ପଳାନ୍ତି, ଆଉ ଘରେ କାମ, ଲୋକମାନଙ୍କର କ'ଣ କାମ ଥାଏ ଆପଣମାନେ ତ ଜାଣିଥିବେ, ରୋଷେଇ ବାସେଇ କାମ, ନହେଲେ ଆଜି ଘର ଉପାସ। ତ ଏବେ ବି ମୁଁ ଆଜି ଫ୍ରି ଟିକେ ମିଳିଛି ବୋଲି ମୁଁ ଏବେ ରୋଷେଇ ବି ହେଇନାହିଁ, ଏଇ ବ୍ଲଗ୍ ଭିଡ଼ିଓ ପରେ ଯାଇକି ରୋଷେଇ ହବ, ନହେଲେ ଉପାସ। ସେଥିପାଇଁ ଶୀଘ୍ର ଶୀଘ୍ର ବ୍ଲଗ୍ ଭିଡ଼ିଓଟା ମାନେ ଭିଡ଼ିଓ ବନେଇକି ଏଡିଟିଂ କରିକି ଛାଡ଼ିବା, ତାପରେ ରୋଷେଇ ହବ। ତ ଦୁଇ ଦିନ ହେଲାଣି ମାନେ ବ୍ଲଗ୍ ଭିଡ଼ିଓ ଛାଡ଼ିପାରୁନୁ, ସେଥିପାଇଁ ମୁଁ କହିଲି ଆଜି ଯାହା ବି ହଉ ବ୍ଲଗ୍ ଭିଡ଼ିଓ ଆଜି ଛାଡ଼ିତେ ହବ, ତ ସେଥିପାଇଁ ଆମେ ବ୍ଲଗ୍ ଭିଡ଼ିଓ ବନଉଛୁ ଏବେ। ତ ସେଥିପାଇଁ ମୁଁ ଆଗରୁ ଆପଣମାନଙ୍କୁ ସରି କହିଥିଲି ଯେ ବ୍ଲଗ୍ ଭିଡ଼ିଓ ଆମର ଛଡ଼ା ହେଇନି ଦୁଇ ଦିନ ହେଲା। ଆଉ ଆପଣମାନଙ୍କୁ ଗୋଟେ କଥା କହିପାରିବେ କି ଯେ ୟୁଟ୍ୟୁବରେ କାହିଁକି ସମସ୍ତେ ଭିଡ଼ିଓ କରୁଛନ୍ତି, ଯେ ୟୁଟ୍ୟୁବ ପଛରେ କାହିଁକି ଧାଇଁଛନ୍ତି ସମସ୍ତେ? ୟୁଟ୍ୟୁବରେ କ'ଣ ପାଇଁ ଆମେ ଭିଡ଼ିଓ ବନଉଛୁ? ତ ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ ମାନେ ଗୋଟେ ଏମିତିକା ପ୍ଲାଟଫର୍ମ ଯାହାକି ସମସ୍ତେ ମାନେ ଘରେ ବସିକିରି ପଇସା ଇନକମ କରିବା ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ୟୁଟ୍ୟୁବ। ୟୁଟ୍ୟୁବ କ'ଣ ମାନେ ବ୍ଲଗ୍ ଭିଡ଼ିଓ ବନେଇଲେ ଯିଏ ଯେମିତି ସବୁ କଣ୍ଟେଣ୍ଟର ଭିଡ଼ିଓ ବନେଇ ପାରିବ, ତ ଅଛି ୟୁଟ୍ୟୁବରେ ମାନେ ସେମିତିଆ କିଏ ରୋଷେଇ କଲା, କିଏ ବ୍ଲଗ୍ ଭିଡ଼ିଓ ଛାଡ଼ିଲା, କିଏ କେମିତି ଭିଡ଼ିଓ ବନେଇ ପାରିବ, ତ ସେଥିପାଇଁ ସମସ୍ତେ ଭିଡ଼ିଓ ମାନେ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଛାଡ଼ୁଛନ୍ତି। କାହାରି ବି ମାନେ କ୍ରାଇଟେରିଆ ଯେତିକ ଆମର ୟୁଟ୍ୟୁବରେ ଅଛି, ତ କାହାରି ବି ପୁରା ହେଇଯାଉଛି, କାହାରି ବି କିଏ ବି କରିପାରୁନାହିଁ, ତ ଯେମାନେ କରୁଛନ୍ତି ସେମାନେ ପଇସା ଇନକମ୍ କରୁଛନ୍ତି। ତ ୟୁଟ୍ୟୁବ ଗୋଟେ ଏମିତିକା ପ୍ଲାଟଫର୍ମ, ଏଇଟା କ'ଣ ମାନେ ବେକାର ଧନ୍ଦା ମାନେ କ'ଣ, ବେକାର କାମ, ଫାଲତୁ କାମ, ଯାହାକି ଭିଡ଼ିଓ ମାନେ ବନେଇବା ଛାଡ଼ିବା। ତ ଆଉ ଯେଉଁମାନେ ବନଉଛନ୍ତି, ଯଦି ଆଉ ଯେଉଁମାନେ ବନଉଛନ୍ତି ଭିଡ଼ିଓ, ତ ସେମାନେ କ'ଣ ମାନେ ଫାଲତୁ କାମ କରୁଛନ୍ତି, ଫାଲତୁରେ ଭିଡ଼ିଓ ବନଉଛନ୍ତି? ତ ଏଇଟା କହି ଆମେ ମାନେ ଆମେ ଭିଡ଼ିଓ ବହୁତ ମାନେ ଭିୟୁ ବି ଯାଉନି ଆଗ ଅପେକ୍ଷା, ଆଗେ ଭିୟୁ ଯାଉଥିଲା ଆମ ଚ୍ୟାନେଲରେ, ତ ମାନେ ଭିୟୁ ଯାଉନି କହୁନି, ଶୁଣନ୍ତୁ। ଆଉ ଗୋଟେ ହେଲା ଆମେ ମାନେ ନିଜ ମାଆ ପେଟରୁ ଆମେ ଶିଖିକି ଆସୁନୁ, ଆମେ ଯାହା ବି ଶିଖିଛୁ, ଯାହା ବି କରୁଛୁ, ଏଇ ୟୁଟ୍ୟୁବରୁ ଶିଖିଛୁ, ଏଇ ମୋବାଇଲରୁ ହିଁ ଶିଖିଛୁ, ଆଉ ଆମେ ଭିଡ଼ିଓ ବନଉଛୁ ଏଇ ମୋବାଇଲରେ, ଏଡିଟିଂ ବି କରୁଛୁ ଏଇ ମୋବାଇଲରେ, ତ ସବୁ ଏଇ ଭିଡ଼ିଓ ଆମେ ସେଇ ମୋବାଇଲରୁ ଶିଖୁଛୁ, ସବୁ ବି ହିଁ କରୁଛୁ। ତ ଆଗରୁ ଆମେ କ'ଣ ଏଡିଟିଂ କରି ମାନେ ଜାଣିନଥିଲୁ, ଥମ୍ବନେଲ୍ କରି ଜାଣିନଥିଲୁ, ତ ଏବେ ଆମେ କ'ଣ ଶିଖି ଶିଖି ଆସ୍ତେ ଆସ୍ତେ କଲୁଣି। ଯାହା ବି ହଉ ଆମେ ଏତେ ଆଟ୍ରାକ୍ଟିଭ ନ କରିପାରୁ, କିନ୍ତୁ ତଥାପି ବହୁତ କିଛି କଲେ, କିଛିଟା ଆମେ ମାନେ ମାନେ ଇମ୍ପ୍ରେସନଟା ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଇମ୍ପ୍ରେସନ ବି ଆମର ବହୁତ ଭଲ ଆସୁଛି। ତ ଇମ୍ପ୍ରେସନ ଆମର ମାନେ ବହୁତ ଯାଉଛି ଭିଡ଼ିଓରେ, ବ୍ଲଗ୍ ଭିଡ଼ିଓରେ, ତ କିନ୍ତୁ ମାନେ ଇମ୍ପ୍ରେସନ କେଉଁଟା, ଯେଉଁଟାକି ଆମେ ଆମ ମାନେ ଥମ୍ବନେଲ୍ଟା ମାନେ ୟୁଟ୍ୟୁବରେ ଦେଖେଇବ, ଯିଏ ବି ଦେଖିବ ସେଇଟା ହେଲା କାଉଣ୍ଟ ହବ ଇମ୍ପ୍ରେସନ, ତ ସେଇ ଇମ୍ପ୍ରେସନ ବହୁତ ଯାଉଛି। କିନ୍ତୁ ଆମ ଭିଡ଼ିଓରେ କ'ଣ ପାଇଁ ଟଚ୍ ମାନେ କରୁନାହାନ୍ତି, ଭିୟୁ ଯେଉଁଟା ବଢ଼େ, ଟଚ୍ କଲେ ଗୋଟେ ଭିୟୁ ବଢ଼ିଯାଏ, ତ ସେଇଟା କ'ଣ ହେଉଛି ମାନେ ବେଶୀ ଭିୟୁ ଆମର ଯାଉନାହିଁ ହେଲା, କିନ୍ତୁ ଆଗିକାଠୁ ଏବେ ବହୁତ ଅଧିକା ଗଲାଣି, ତଥାପି ମାନେ ଆଗ 1% 2% ଅଧିକା ଯାଇଛି ହେଲା, ଯାଉନି କହିନ ହେବନି, ଯାଉଛି। ତ କାହାକୁ ବି କେମିତି ଗ୍ରୋ ହେଇ ମାନେ ହେଇଯାଏ, କିଏ ବି ମାନେ ଡାଉନ୍ ହେଇଯାଏ, ତ ଆପଣମାନେ ଜାଣିଛନ୍ତି ବହୁତ ଲୋକ ବି ୟୁଟ୍ୟୁବ କରିକି ମାନେ ମାନେ କ'ଣ ଡିମୋଟିଭେସନ ହେଇଯାଉଛନ୍ତି। ତ ଆପଣ ବି ଜାଣିଛନ୍ତି ୟୁଟ୍ୟୁବରେ ବି ବହୁତ ବହୁତ ଟଙ୍କା, କିଏ ବି ବହୁତ ବହୁତ ଟଙ୍କା କମାଉଛନ୍ତି, କିଏ ରୂପା ପିଣ୍ଟୁ, ସେମାନେ ତ ମନ୍ଥଲି ମାନେ କମାଉଛନ୍ତି, ମାନେ ମୋ ଜାଣିବାର ମୋର ତ ସେମିତି ପଇସା ଆସିନି, ମୋ ମାନେ ମୋ ମାଇଣ୍ଡରୁ ମାନେ ମୁଁ କହୁଛି ଯେ ସିଏ ତଥାପି କମାଉଛନ୍ତି 10 ଲକ୍ଷ ପାଖାପାଖି ଟଙ୍କା ମନ୍ଥଲି କମାଉଛନ୍ତି,
ସେମାନେ ଯଦି ୟୁଟ୍ୟୁବରୁ କିଛି ନ ପାଆନ୍ତି ତାହେଲେ ସେମାନେ କାହିଁକି ୟୁଟ୍ୟୁବ ପଛରେ କାହିଁ ଥାନ୍ତି, ୟୁଟ୍ୟୁବରେ ଭିଡ଼ିଓ କାହିଁକି? ତାଙ୍କର ତମେ ବି ଦେଖିବ ସେମାନଙ୍କ ଆଗ ଭିଡ଼ିଓ ଦେଖିବା ତ ଏବେକା ଭିଡ଼ିଓ ଦେଖିବା ତ ତାଙ୍କ କିଛି ଡିଫରେନ୍ସ କ'ଣ ରହୁଛି ସେଠି? ତ ଏଇଟା କହିବାର ରିଜିନ୍ ହେଲା ମାନେ ରିସେଣ୍ଟ ଆମେ ଗୋଟେ ଭିଡ଼ିଓ ଛାଡ଼ିଥିଲୁ ଦୁଇ ଦିନ ତଳେ, ମୁଁ ତ କହିଥିଲି ମାନେ ଭିଡ଼ିଓ ନୁହେଁ ହେଲା କି ଆମର ଇଏ ଆମର ଆଉ ଆଉ ଗୋଟେ କଥା ଶୁଣନ୍ତୁ, ତ ଇଏ ହେଲା ସିଙ୍ଗର ହେଲା କି ମାନେ ସବୁରଙ୍କ ଆଗକୁ କଳା ଆସେ ହେଲା କି ଗାଇକି ଗୋଟେ ଗୀତ ଛାଡ଼ିଦେଇଥିଲେ, ମୁଁ କହିନି ଅଧିକା ଛାଡ଼ କାହିଁକିନା ଅଳ୍ପ ଟାଇମ୍ରେ ଦେଢ଼ ମିନିଟ୍ ନା ଦୁଇ ମିନିଟ୍ରେ ଭିଡ଼ିଓ ଟାଇମ୍ ନଥିଲା, ସେଥିପାଇଁ ମୁଁ ଗୋଟେ ଛୋଟ ଗୀତ ମୁଁ ଗୋଟେ ଗାଇକିରି ଛାଡ଼ିଦେଇଥିଲି। ତ ସେଇ ଭିଡ଼ିଓ କମେଣ୍ଟ ଆସିଛି ଗୋଟେ ଜଣେ ଭଉଣୀ କରିଛନ୍ତି କମେଣ୍ଟ ଯେ କାହିଁକି ଏମିତି ଫାଲତୁ କାମ କରୁଛ, ତୁମର କାମ ଧନ୍ଦା ନାହିଁ ଯିଏ ନାହିଁ ସିଏ ସେଇ ଫାଲତୁ କାମ କାହିଁକି ତା ପଛରେ ପଡ଼ିଛୁ, ଯିଏ ନାହିଁ ସିଏ ଯାହାକୁ ଦେଖ ସିଏ ବି ଏଇ ଫାଲତୁ କାମ ଆଉ କିଛି କାମ ଧନ୍ଦା ନାହିଁ ତମର, ଏମିତି କମେଣ୍ଟ କରିଛନ୍ତି। ସେଥିପାଇଁ ଆଜି ଭାବିଲି ତ ଏଇ ମାନେ ମୋର ସେମିତି କିଛି କହିବାର ନାହିଁ, ମାନେ ମୁଁ କହିଦେଲି ଏମିତି। ତ ଆମେ କ'ଣ ମାନେ ଏଇ ଯେ ୟୁଟ୍ୟୁବରୁ ମାନେ ଭିଡ଼ିଓ ଛାଡ଼ୁଛେ ଆମେ କ'ଣ ଫାଲତୁ କାମ କରୁଛୁ? ଆମେ ବି କହିଛୁ ଯାହାକୁ ମାନେ ଆମେ ଯାହା କରୁଛେ ଦିନ ମାନେ ଡେଲି ଡେଲି ଯାହା ବି କାମ କରୁଛୁ ଆମେ ବି ସବୁ ଭିଡ଼ିଓରେ ଫାଷ୍ଟ କହୁଛୁ, ଯାହାକୁ ଭିଡ଼ିଓ ଭଲ ଲାଗୁଛି ଦେଖ ତ, ଯାହାକୁ ନ ଭଲ ଲାଗୁଛି ସ୍କିପ୍ କରିଦିଅ, କିଛି ଅସୁବିଧା ନାହିଁ। ଆମେ କାହାରି କିଛି ଖରାପ କହିବା ପାଇଁ ଚାହୁଁନୁ। ସେ ଭଉଣୀ ଆମକୁ କମେଣ୍ଟ କରିଥିଲେ ତ ଆଜି ଭିଡ଼ିଓରେ ମୁଁ ଭାବିଲି ସେଇ ଟପିକ୍ଟା ଗୋଟେ ପକେଇ ଦିଏ ଆଉ ୟୁଟ୍ୟୁବ ବିଷୟରେ। ତ ଆମେ ବି ଫାଷ୍ଟରୁ ଆପଣମାନଙ୍କୁ କହିଛୁ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ଦେଖ, ନହେଲେ ସ୍କିପ୍ କରିଦିଅ ନହେଲେ କାଟିଦିଅ, ସେଇଟା ଆପଣଙ୍କ ଇଚ୍ଛା ଆଉ ଆମେ ବି ଆପଣଙ୍କୁ ବାଧ୍ୟ କରୁ, ତ ଦେଖନ୍ତୁ ନହେଲେ କାଟିଦିଅନ୍ତୁ। ତ ଆଉ ଗୋଟେ ମୋର ଖରାପ ପ୍ରକୃତି ଏଇ ଭିଡ଼ିଓରେ ମାନେ ମୋର ସବୁବେଳେ ତ ତ ବାହାରୁଛି, କ'ଣ ପାଇଁ ମୁଁ ଜାଣିପାରୁ ନାହିଁ। ତ ଆପଣଙ୍କୁ ବି ଦେଖିଲେ ରାଗ ବାଣୁଥିବ ଏଇ 20 ମୁଁ ବି ତାଙ୍କ ସହିତ ରହିକିରି ମୋର ବି ଭିଡ଼ିଓରେ ତ ତ ଅଭ୍ୟାସ ହେଇଗଲାଣି, କିଛି ତ ହେଇନି ଆକ୍ଚୁଆଲି। ସେ ମାନେ ସେ ସବୁବେଳେ ଟେକ୍ ଭିଡ଼ିଓ ଦେଖନ୍ତି ୟୁଟ୍ୟୁବରେ, ସେମାନେ ହିନ୍ଦୀ ଭିଡ଼ିଓ ଦେଖନ୍ତି, ହିନ୍ଦୀରେ ତ ପ୍ରାୟ ସମସ୍ତେ ତ ତ ସେମାନେ ଲଗାନ୍ତି, ସେଠୁ ଶିଖିକି ସେ ତାଙ୍କର ବି ତ ତ ଚାଲିଛି ଆଉ ପ୍ରାୟ ବି କମେଣ୍ଟ ଦଉଛନ୍ତି ଯେ ଭାଇ ଆପଣ ଏତେ ଥର ତ ତ କାହିଁ କହୁଛ, ଭିଡ଼ିଓ ଦେଖିବା ପାଇଁ ଆମକୁ ବିଜାରିଆ ଲାଗୁଛି। ଏଇଟା ଏମିତି କମେଣ୍ଟ ମାନେ ହସ ଖୁସିରେ ଯେମିତି ମଜାକରେ ଆଉ ମାନେ ଲୋକ ଦେଖିଲେ ମାନେ କହୁଛନ୍ତି। ତ ଆଉ ଏଇଠି ଆମର ଭିଡ଼ିଓଟି ଏଣ୍ଡ କରୁଛୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଛୋଟିଆ ବ୍ଲଗ୍ ଭିଡ଼ିଓ ଥାଏ ତ ଆପଣ ଲାଇକ୍ କରିବେ କମେଣ୍ଟ କରିବେ। ଆମର ବି ରୋଷେଇ ହେଇନି, ମୁଁ ଯାଇ ବି ରୋଷେଇ କରିବି ନହେଲେ ଆମେ ଖାଇବା ଆମର ଉପାସ ହେଇଯିବା ଆମର ଆମେ ସମସ୍ତେ ଉପାସ। ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଏଇଠି ଟାଇମ୍ଟା ମାନେ ଖୋଲିକି ଆମେ ବ୍ଲଗ୍ ଭିଡ଼ିଓ ବନାଉଛୁ ମାନେ ବହୁତ କଷ୍ଟରେ। ତ ଆପଣମାନେ ବି ଜାଣିପାରୁଥିବେ ଯେ ମାନେ ଘରୋଇ ମାନେ ଘରର ଯେଉଁମାନେ ଘର କରଣା କାମ କରନ୍ତି ସେମାନେ ଜାଣିଥିବେ ଯେ ଘରର କେତେ କାମ କ'ଣ, ତ ସେଥିପାଇଁ ଏଇଠି ଆମେ ଭିଡ଼ିଓଟି ଏଣ୍ଡ କରୁଛୁ। ତ ଟାଟା, ବାଏ ବାଏ, ସି ୟୁ ନେକ୍ସଟ ବ୍ଲଗ୍।